ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ ପ୍ରକାଶ କରିଛି, ବାୟୁ ପ୍ରଦୂଷଣ ଦ୍ୱାରା ଭାରତୀୟମାନଙ୍କର ଜୀବନରେଖା 5 ବର୍ଷ କମ୍ ହୋଇଯାଇଛି। ଆମେରିକା ଚିକାଗୋର ଏହା ଏକ ସଂସ୍ଥା। ବାସ୍ତବରେ ଦେଖିବାକୁ ଗଲେ ସରକାର ହାତ ଯୋଡ଼ି ବସିନାହାନ୍ତି। ବହୁତ ମୋଟର ଭେହିକିଲ୍ସ ଅଛି, ଯାହାର ଧୂଆଁ କମାଇବା ପାଇଁ ୟୁରିଆ ପ୍ରୟୋଗ କରି ସାଇଲେନ୍ସରରୁ ଦେଖିବେ ଆପଣ, ଧୂଆଁ ଆଉ ନିର୍ଗତ ହେଉନି ୟୁରିଆ ପ୍ରୟୋଗ କରିବା ଦ୍ୱାରା। ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ସରକାର, ତଥାପି ସବୁ ଭିତରେ କିଛି ଅବ୍ୟବସ୍ଥା ରହିଯାଇଛି। ମୁଁ ଜଣେ ରୋଡ଼ କନଷ୍ଟ୍ରକ୍ସନ୍ ଲାଇନ୍ର କର୍ମଚାରୀ। ସେଥିରେ ମୁଁ ଯାହା ଅନୁଭୂତ କରିଛି, ବିଶାଳକାୟ ବିଶାଳକାୟ ଗଛମାନ ରାସ୍ତା କଡ଼ରୁ କାଟି ଦିଆଯାଉଛି। ତା ପ୍ରତିବଦଳରେ ଆମେ ବୃକ୍ଷରୋପଣ କରିବା କଥା। ତାହା ବି ହେଉଛି, କିନ୍ତୁ ଯେଉଁଠି ବଟ ବୃକ୍ଷ, ଅଶ୍ୱତଥ ବୃକ୍ଷ, ଆମ୍ର ବୃକ୍ଷ, ଅର୍ଜୁନ ଗଛ, ଏଭଳି ଗଛ କାଟି ଆମେ ଯଦି ଟଗର ଗଛ, ମନ୍ଦାର ଗଛ ଆଉ କିଛି ଫୁଲ ଚାରା ଲଗାଇବା, ସେଇଟା ତା'ର ବିକଳ୍ପ ହୋଇପାରିବ କି? ଆମ ଅଞ୍ଚଳରେ ବି କିଛି ରାସ୍ତା କାମରେ ବହୁତ ବିରାଟ ବିରାଟ ଗଛ କଟାଯାଇଛି। ଯଦି ଆମେ ଗଛକୁ ଏତେ ପରିମାଣରେ କାଟିଦେବା, ତାହେଲେ ଆମେ ଶୁଦ୍ଧ ବାୟୁ ପାଇବା କେଉଁଠୁ? ଗୋଟେ ତୁଳସୀ ଗଛ 24 ଘଣ୍ଟା ସମୟ ଆମକୁ ଅମ୍ଳଜାନ ଦେଇଥାଏ। ଗୋଟିଏ ଅଶ୍ୱତଥ ଗଛ 18 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଅମ୍ଳଜାନ ଯୋଗାଇ ଦେଇଥାଏ। ଗୋଟାଏ ଲିମ୍ବ ଗଛ ଆମକୁ 12 ଘଣ୍ଟା ପର୍ଯ୍ୟନ୍ତ ଅମ୍ଳଜାନ ଯୋଗାଇ ଦେଇଥାଏ। ଯଦି ଏଭଳି ବୃକ୍ଷ ବହୁ ପରିମାଣରେ ରୋପଣ କରାଯିବ, ତେବେ ବାୟୁମଣ୍ଡଳରେ କିଛିଟା ପରିବର୍ତ୍ତନ ଆସିବ। କାରଣ ଯେହେତୁ ଆର୍ଥିକ ସ୍ୱଚ୍ଛଳ ନାହିଁ ଭାରତବର୍ଷରେ, ଆମେ ଇଣ୍ଡଷ୍ଟ୍ରି କମାଇ ପାରିବା ନାହିଁ। ଇଣ୍ଡଷ୍ଟ୍ରିରୁ ସେମିତି ଧୂଆଁ ନିର୍ଗତ ହେବ, ଯାହା ଆମର ଆବଶ୍ୟକତା ଅନୁଯାୟୀ ସେଇ ପ୍ରକାର ହେବ। ତା'ର ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଆମେ ବହୁ ପରିମାଣରେ ବୃକ୍ଷରୋପଣ ହିଁ ତା'ର ଏକମାତ୍ର ପନ୍ଥା। ଆଉ ଦ୍ୱିତୀୟ ପନ୍ଥା ହେଲା, ଅନାବଶ୍ୟକ ଭାବେ କୌଣସି ଧୂଆଁ ଆମେ କାଢ଼ିବାନି। ଯେଉଁଥିରେ ଯଥା ଆମ କୃଷି କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଛି, ଧାନ କାଟି ସାରିଲା ପରେ ପାଳ ଗଦା ସବୁ ବିଲରେ, ଜମିରେ ପଡ଼ି ରହୁଛି। ତାକୁ ଯଦି ଆମେ ଚାରି ପାଖରେ ବିଞ୍ଛି ଦେବା ବିଲରେ, ତାହେଲେ ସେଇଟା ମିଳିଯାଇ ବିଘଟିତ ହୋଇ ସାର ହୋଇଯିବ। କିନ୍ତୁ କିଛି ଦୁର୍ବୁଦ୍ଧି କୁବୁଦ୍ଧି ଲୋକ ପାଳତକ ସବୁ ନିଆଁ ଲଗାଇ ଦିଅନ୍ତି, ଯାହାଫଳରେ ବାୟୁମଣ୍ଡଳ ଧୂମ୍ର କୁଣ୍ଡଳିକା ହୋଇଯାଏ, ଯାତାୟାତରେ ବାଧାପ୍ରାପ୍ତ ହୁଏ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ, ବିଭିନ୍ନ ପ୍ରକାର କଥା। ସେଥିପାଇଁ ଆମ ପାଖରେ ଅନାବଶ୍ୟକ ଭାବେ ଧୂଆଁ ପରିମାଣ କମାଇବା, ଯାହାକି ଅଙ୍ଗାରକାମ୍ଳ ଗ୍ୟାସ୍ କମିଯିବ। ଆଉ ଗୋଟିଏ ହେଲା ପ୍ରଚୁର ପରିମାଣରେ ବୃକ୍ଷରୋପଣ ଆବଶ୍ୟକ। ଯେଉଁ କହିଲି ମୁଁ, ଅଶ୍ୱତଥ ବୃକ୍ଷ, ଲିମ୍ବ ବୃକ୍ଷ, ତୁଳସୀ ବୃକ୍ଷ। ଆକୁ କୌଣସି ଧର୍ମୀୟ ଭାବନାକୁ ନ ନିଆଯାଉ, ସେ ବୈଜ୍ଞାନିକ କାରଣ ଅନୁସାରେ ନିଆଯାଉ। ଏଭଳି ବୃକ୍ଷରୋପଣ କରାଗଲେ ଭବିଷ୍ୟତରେ ଏହା ଏକ ରାମବାଣ ସଦୃଶ କାମ କରିବ ଏବଂ ସମସ୍ତେ ଦୀର୍ଘାୟୁ ହୋଇପାରିବେ।